ଏଇଟା ଠିକ୍ କଥା। ଗରିବ ଲୋକଟା ପାଇବା କଥା ନା, ଏଇଟା ଯାହାର ଜମି ବାଡ଼ି ଟଙ୍କା ପଇସା ଗୁଛା ଗୁଛା ଟଙ୍କା ଦିନକୁ ତାର ଘରେ ଶୋଇଛନ୍ତି, ତାଙ୍କ କତିରେ ଲକ୍ଷ ଲକ୍ଷ ଟଙ୍କା ହେଉଛି, ତାର ଦେଖିଲା ବେଳେ ରେସନ କାର୍ଡ଼ ଏଇଟା ଅଭାବୀ ଲୋକ ଖାଇବାକୁ ପାଉନି, ତାର ରହିବାଟା ଦରକାର। ଗୋଟେ ଭେରିଫିକେସନ କରାଯାଉ, ଭେରିଫିକେସନ କରାଯାଇ ପୁରା ପ୍ରତି ପଞ୍ଚାୟତର ବୁଲିକି ଦେଖିବେ ଯେ ପ୍ରକୃତ ହିତାଧିକାରୀ କିଏ, କିଏ ପ୍ରକୃତ ପାଇବା ଦରକାର, ସେମାନଙ୍କୁ ଦିଆଯିବା ଦରକାର, ଏଇଟା ଠିକ୍ ହେବ। ହଁ ହେବ, ଏ ଗୋଟେ ଯାଞ୍ଚ ମ୍ୟାନ୍ ଗୋଟେ ଦଳ ଗଠନ କରାଯିବ, ପ୍ରତି ପଞ୍ଚାୟତକୁ ଯାଇକି ବୁଲି ବୁଲିକି ସର୍ଭେ କରିକି ଆଣିବେ, ପ୍ରତି ଲୋକଙ୍କୁ ପ୍ରତି ଦୁଆରକୁ ଯିବେ, ଆପଣଙ୍କର କ'ଣ କ'ଣ ଅଛି ନା, ଗାଡ଼ି ଅଛି, ଘୋଡ଼ା ଅଛି, ଅମକେ ଅଛି, ସମକେ ଅଛି, ଆଉ ପାଞ୍ଚ ଲୋକ କହିଦେବେ ନା, ନା ହଁ ହଁ ଅମକେର ଏତେ ବଡ଼ ବିଲ୍ଡିଂ ଅଛି କହିଦେବେ, ସେଇଠୁ କାଟି କୁଟିକି ଦେଇକି ଆସିବେ, ଫାଇନାଲିଟି ଆଣିକି ଧରେଇଦେବେ ପଞ୍ଚାୟତର, ପଞ୍ଚାୟତ ନେଇକି ବ୍ଲକକୁ ଦେବ, ବ୍ଲକ ତାର ପଠେଇଲା, କ'ଣ ଅସୁବିଧା ଅଛି, ପାଇବେ ଠିକ୍ ହେବ ଲାଇନ୍ କଥା। ବହୁତ ଲୋକ ଉପକୃତ ହେବେ, ସେମାନେ ବଡ଼ ବଡ଼ିଆଙ୍କର ରେସନ କାର୍ଡ଼ କଟାଯାଉ, ଗରିବ ଲୋକଙ୍କୁ ଦିଆଯାଉ। ହଁ ଆବଶ୍ୟକ, ଆବଶ୍ୟକ କଟିବା ଆବଶ୍ୟକ, ଗରିବ ଲୋକଙ୍କର ନାହିଁ, ସେ ଧନୀ ଲୋକମାନେ ପାଇକି ଲାଭ କ'ଣ, ଧନୀ ଲୋକଙ୍କର କ'ଣ ନାହିଁ। ହଁ ଯାହାର ଯେଉଁଠି ହାତ ଅଛି ସେ କରିଦେଲା ଆଉ କ'ଣ, ଘର ଅଛି, ଗାଡ଼ି ଅଛି, ସବୁ ଅଛି କଲା, ଯାହାର ଘର ନାହିଁ ସେ ତାର ନାହିଁ। ମାନେ ବେଆଇନ କରିବା ପ୍ରଥମ ଭୁଲ, ଦ୍ୱିତୀୟ କଥା ଯେଉଁମାନେ ନ ଯାହାର କିଛି ନାହିଁ ସେ ପାଇବା ଦରକାର, ଯେଉଁମାନେ ଏଇ ଯେଉଁ ଲୁଚାଛରା କରିକି ଯାହାର ଅଛି, ସରକାରୀ କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ଇଲିଜିବୁଲ ନୁହନ୍ତି ସେମାନେ ନେଇଛନ୍ତି, ସେଇଟା ପୁରା ଏକଦମ ବେଆଇନ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଖାଲି କ୍ୟାନସଲ୍ କରିଦେଲେ ହେବନି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି। ଏଠି ଆଉ କ'ଣ ପଚାରିବ, ହଁ ହଁ ଏଥିରେ ଭୋଟ ରାଜନୀତି ବହୁତ ଥିଲା, ପ୍ରକୃତ ହିତାଧିକାରୀକୁ ମିଳୁନଥିଲା, କିନ୍ତୁ ଯାହାର ଅଛି ସେମାନଙ୍କୁ ମିଳୁଥିଲା, ଏଥିରେ ରାଜନୀତିକରଣ ହେଉଥିଲା, ସେମାନେ ତାଙ୍କର ଦଳୀୟ ପ୍ରଚାର କରୁଥିଲେ, ଦଳୀୟ କାର୍ଯ୍ୟକ୍ରମ କରୁଥିଲେ, ଆଉ ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ବି ରାଜନୈତିକ ଦଳମାନେ ତାଙ୍କୁ ସାହାଯ୍ୟ କରିଥିଲେ। ହଁ ଭଲ ପଦକ୍ଷେପ ସରକାର ଧରୁଛନ୍ତି, ଯଦି ବହୁତ ବଡ଼ ଭଲ ପଦକ୍ଷେପ, ଆଉ ଏଥିପାଇଁ କି ସରକାରକୁ ବି ଧନ୍ୟବାଦ ଦେବା କଥା। ସରକାରୀ କର୍ମଚାରୀ ହୁଅନ୍ତୁ କି ବେସରକାରୀ କର୍ମଚାରୀ ହୁଅନ୍ତୁ, ସେଥିରେ କିଛି କଥା ନାହିଁ, ଇନଫର୍ମେସନ୍ ଯେତେବେଳେ ଭୋଟ୍ ଦେଲାବେଳେ ଯେତେବେଳେ ପ୍ରତ୍ୟେକ ଲୋକ ପାଖକୁ ଯାଇପାରୁଛନ୍ତି, ଭୋଟ୍ ନେଇପାରୁଛନ୍ତି, ଏ କଥା ସର୍ଭେ କରିକି ନେବାର କିଛି ଅସୁବିଧା ନାହିଁ, ତେଣୁ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ସେମାନେ ପାଇବା ଦରକାର। ବାପ ଦେଖ କେଉଁଟା କ'ଣ କେମିତି, ପୂର୍ବ ସରକାର ଭୁଲ କରିଛନ୍ତି ବୋଲି ଆମେ କହିବା ଠିକ୍ ନୁହେଁ, କାରଣ ପୂର୍ବ ସରକାର ସେ ରାସନ କାର୍ଡ଼ ମୋର ବ୍ୟବସ୍ଥା କରୁଛନ୍ତି, ସିଏ କ'ଣ କିଛି ଖରାପ କରିଛନ୍ତି, ସିଏ କିଛି ଖରାପ କରିନାହାନ୍ତି, ତାଙ୍କ କେତେଟା ଜିନିଷ ପାଇଁ ଲୋକ ହୁଏତ ଭୋଟ୍ କରୁ, ନହେଲେ ସିଏ ଗରିବ କିଏ ଭଲ କିଏ ମନ୍ଦ କିଏ ଓଡ଼ିଶା ରାଜ୍ୟକୁ ଆଜି ଡେଭଲପ୍ କରିବାରେ ତାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଇଏ ଯେଉଁ ସରକାର ଯେଉଁଟା ଚିନ୍ତାଧାରା କରୁଛନ୍ତି, ଇଏ ଭଲ ଚିନ୍ତାଧାରା କରୁଛନ୍ତି, ଯେଉଁଟାକି ଆଉ ଟିକିଏ ସୁପର ହେବ, ଯେଉଁଟାକି ସାଧାରଣ ଲୋକ ଯେଉଁ ବଞ୍ଚିତ ହୋଇଯାଉଥିଲେ ସେମାନେ ପାଇବା ଦରକାର। ସେଇଟା ବହୁତ ସ୍ୱାଗତଯୋଗ୍ୟ କଥା, ଯେଉଁମାନେ ନିହାତି ପାଇବା ଜରୁରୀ ସେମାନଙ୍କୁ ମିଳିବ ଭଲ କଥା, ମାନେ ସରକାରୀ ଚାକିରି ପାଇଯାଇଛନ୍ତି, କିନ୍ତୁ ତାଙ୍କର ନିଜର ବନ୍ଧୁବାନ୍ଧବ ସମ୍ପର୍କୀୟ ମାନେ ପଇସାବାଲା ଚାକିରି ଚାରିଚକିଆ ଗାଡ଼ି ଥାକି ପାଇଛନ୍ତି, ସେମାନେ କଟିଯିବା ନିହାତି ଜରୁରୀ। ନେତା ନେତା ଯେଉଁମାନେ ବିଜେଡ଼ି ସମ୍ପର୍କରେ ଯେଉଁମାନେ ଥିଲେ ସେଇମାନଙ୍କର ହିଁ ହେଉଥିଲା, ଏଇଟା ଦେଢ଼ କେଜି ଗରିବ ଲୋକମାନେ ହେଉନଥିଲା, କିଛି ଦେଢ଼ କିଲେ ଏଇଟା କ'ଣ, ଏଇ ତ ଦେଢ଼ ମାସର ଶିଶୁ ଏଇନା, ସମୟ ଅଛି, ଆସିଲେ ସମୟ କହିବ ଜଣାପଡ଼ିବ ଭଲ କି ମନ୍ଦ, ଏଇନା ଆମେ ତ କାହାକୁ କହିପାରିବା ନାହିଁ ଭଲ ନା, ବିଜେପି ହେବା ଇଏ ଆମେ ବିଜେଡ଼ିକି ଦେଖିଛେ ଭଲ ମନ୍ଦ ପରଖି ଚାଲିଲେଣି, ବିଜେପିକି ତ ଆମେ ପରଖିଲେ ନାହିଁ ନା, ତ ସେ ଦେଢ଼ ମାସ ଶିଶୁ।